Drrrr. Beya. Ah. Drrrr. Ah. Drrrr. Ah. ପାଞ୍ଚଟା 13 ହେଲାଣି ଟାଇମ୍। ଏବେ ଯାଉଛୁ। ସକାଳେ ହିଁ ଖାଇଥିଲୁ ଆଉ ଖାଇନୁ। ପ୍ରାୟ ଏଠୁ ଗାଁକୁ 3 କିଲୋମିଟର 3-4 ହେଇପାରେ। ଏଇଟା ଗୋଟେ ବଡ଼ ଜଙ୍ଗଲଟା, ଫରେଷ୍ଟ। ସକାଳର ହାଲତ ଦେଖିପାରୁଥିବ ମୋର କେମିତି। ହେଇ এই ଜଙ୍ଗଲରେ ଭୂତ ଭେତ ଏବଂ ଗୁଣିଆ ବି କରାଯାଏ ମନ୍ତ୍ର ଦେଖିପାରୁଥିବେ। ଭୂତ ବି ବାହାରେ ଏଇ ରାସ୍ତାରେ।